ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ମନେ ମନେ ସବୁବେଳେ ଗୋଟିଏ କଥା ଭାବୁଥାଏ, ମୁଁ ଶୀଘ୍ର ବଡ଼ ହୋଇଯାଆନ୍ତି କି ମୋତେ ଆଉ ସ୍କୁଲ ଯିବାକୁ ପଡ଼ନ୍ତାନି, ମନ ଇଚ୍ଛା ଚାରିଆଡ଼େ ବୁଲାବୁଲି କରିପାରନ୍ତି, ମୋତେ ବାଡ଼େଇବା ପାଇଁ କେହି ସାହସ ମଧ୍ୟ କରିପାରନ୍ତେ ନାହିଁ। ଆଜି ମୁଁ ବଡ଼ ହୋଇସାରିଛି, ତା ସହିତ ବଢ଼ିଯାଇଛି ମୋର ପରିବାର ପାଇଁ ଦାୟିତ୍ୱ। ଆଜି ମୁଁ ଭାବୁଛି ପିଲାଦିନର ସେ ସାଙ୍ଗମାନଙ୍କ ସହିତ ଖେଳିବା ଏବଂ ସେ ସ୍କୁଲର ଚାରିକାନ୍ଥ ମୋ ପାଇଁ ସ୍ୱର୍ଗ ଥିଲା। ପିଲାଦିନେ ପାଖରେ ପଇସା ନଥାଏ, ତଥାପି ଆମେ ସବୁ ସାଙ୍ଗ ଏକାଠି ହୋଇଯାଉଥିଲୁ କ୍ରିକେଟ ଖେଳିବା ପାଇଁ। ଆଜି ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଏକାଠି ହେବା ପାଇଁ ସମୟ ନାହିଁ। ପିଲାଦିନେ ଆମେ ଝଗଡ଼ା ଲାଗିଲେ ପୁଣି ଥରେ ଏକାଠି ହେଇଯାଉଥିଲୁ, କିନ୍ତୁ ଆଜି ଝଗଡ଼ା ଥରେ ଲାଗିଗଲେ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଦେଉଛୁ। ପ୍ରକୃତ ହସ ଖୁସି ମୋର ସେଇ ପିଲାଦିନ ହିଁ ଥିଲା।